नमस्कार आईटीआर इंडिया यूट्यूब चैनल रो जिज्ञासा कार्यक्रम रे मु प्रशांत आपण मानकु स्वागत करूछि। जिज्ञासा एक साप्ताहिक कार्यक्रम अर्थात यह प्रत्येक रविवार दिन प्रसारित हेबो। जिज्ञासा अंतर्गत आमे कोनोसी पुस्तक बा बही को पुनः उपस्थापन करिबु जहाँकि प्रिंट डिसेबल मानक पई उद्दिष्ट। तेबे आजिर आमर पुस्तक बा बहीटीर नाम हेउची अमृतर संतान बाय गोपीनाथ महांती, पढ़ुचंती बबिता राय। जदि आपण आम चैनल टी सब्सक्राइब करि नाहंती तेबे सब्सक्राइब करि दियंतु एवं लाइक करंतु एवं शेयर करंतु। धन्यवाद। नमस्कार आईटीआर इंडिया मु बबिता राय। आसंतु पढ़िबा जिज्ञासा अंतर्गत पुस्तक अमृतर संतान, लेखक गोपीनाथ महांती। अमृतर संतान केंद्र साहित्य एकाडेमी द्वारा पुरस्कृत प्रथम ओडिया साहित्य कृति। अमृतर संतान बाय गोपीनाथ महांती, पब्लिशर विद्यापुरी कटक। प्रथम प्रकाश 1949, द्वितीय मुद्रण 1965, तृतीय मुद्रण 1981, चतुर्थ मुद्रण 1987, पंचम मुद्रण 1992। प्रकाशक श्री पीताम्बर मिश्र, विद्यापुरी बालुका बजार कटक 753002। मुद्रण गोस्वामी प्रेस, आलमचंद बजार कटक। जे मोर संसारर जंजालर गरलकु कंठरे धरे दिए अमृत, जार विश्वास साहस साधना ही संभव हुए मोर साहित्य। चुली निया पाखे तपस्या निरता सेही मोर स्त्री को उपहार देली। गोपीनाथ महांती। पृष्ठा 1, अध्याय 1। केउ असरती अतीतर पितृपुरुषंकर कंधस्थान माଳ भितरे 4000 फुट उच्च गाँव सरबू साउतार घर। से कंध तार भाषा अति प्राचीन कुभी। तार गोत्र मणियाका। मनीषर आदिम शस्य जो पहाड़ तलीर बड़सुआ ताहारी ना मणियाका। गाँ मणिया पायु। सरबू साउता गाँवर कूल बुद्ध। से गाँवर मुंड सरदार सबू, तेणु से साउता। तार गोष्ठी 500 कंधघर। एते वीरंकर मौड़मणि से सरबू साउता। से राजा नुहे, से प्रजा, किंतु से कंधर सरदार साउता। से कौपुनी पिंधे, मुंडर तंबा परी बाल फुरफुर उड़े, कलरू धुआपत्र छेप अविराम बुहे। तथापि से सरदार, जियाइबाकू मरेइबाकू। कंधर धारणारे रहित दरिद्र हेउ पछे रजाकू तार आभिजात्य बेसी। रजाठू तार आभिजात्य बेसी। रजा सान भाई, कंध बड़ भाई, प्रजा बड़ भाई। बड़ भाई घोड़ा चढ़िब बोली छाट भांगिबाकू जाइथिला। सान भाई घोड़ा पिठरे बसिछु। सेही दिनु से राजा ठक सान भाई बड़ भाईर नाज्य प्राप्य जे छड़ाई नहीं गादी माड़ी बसी पड़ीथिला। से बड़ भाई रईत, बड़ भाई कंध, बड़ भाई सरबू साउता सान भाईर रजार ओद उतुकू क्षमा करी शिखिछि। सान भाई को कम भल पाए नहीं। से मालुआ पहाड़ परी उच्च आकाश परी उदार सरल कंध अभाई। समय गड़ी जाइछि। कंध अभाई तार पर्वत ऊपर एक भंगा पल्लारे बसी कांदे। तार पिठिरे चिया दाग, मनरे घा, पेटरे भोक, किंतु से सही शिखिछि। सर्वसहणी माँ धरतीन्द्र पोरुहुआ पुओ कंध भाइया, कंध अभाई। पृष्ठा 2। शेष पौषर खरा। 80 वर्षर बुढ़ा सरबू साउता दुआरर शाल गछ को आउजी अने अने स्वप्न देखुए। मुहांमुही होई मस्त लंब लंब दुई साउडी घर
ଗଣତିରେ ତାର ରାଜୁତି ଇତିଶ୍ରୀ। କିନ୍ତୁ ସେତିକି ନୁହେଁ। ଆଖି ଯେତେ ଦୂର ଯାଉଛି ଝାଲ ଝାଲୁଆ ଋଣ କୁହୁଡ଼ି ଭିତରେ ଗୁଜିଆ ଗୁଜିଆ ପର୍ବତ ଅଗଣତି ଢେଉ ପରି ତଳେ ତଳେ ଖାଲ ଖୋଲ ଖାଲ ସବୁ ତାର ପୂର୍ବପୁରୁଷଙ୍କର। ହେଇ ସେ ଆଡ଼ର ଲୁପ୍ତ ଦିଗ୍ବଳୟ ଭିତରେ ଗଞ୍ଜାମର ମାଳ, ସେଠି କୁଇଭାଷୀ କନ୍ଧ, ତାପରେ 18 ଗଡ଼ଜାତ ଛତିଶଗଡ଼, ତାପରେ ବସ୍ତର ମଧ୍ୟପ୍ରଦେଶର ଖଣ୍ଡିଆ ଭୂଇଁ, ମାଲ୍ୟବନ୍ତ ଗିରିର କୋୟା, ସବୁ ତାର ବିଶାଳ କନ୍ଧସ୍ଥାନ। ସେଇଠି ତାର ବୁନିଆଦୀ ପୂର୍ବପୁରୁଷମାନେ ନାଚି କୁଦି ଗଲେ, ସେ ମଧ୍ୟ ଯିବ। ସବୁ ତାର ହେଉ ପଛେ ସେ ରାଜ୍ୟ ଛଡ଼ା ବଡ଼ ଭାଇ ତ। ସରବୁ ସାଉତା ବେମାର ଅଛି, ଛାତିରେ ବଥା, ଦେହରେ ଦୁଃଖ। ସେ କାଳର ବୁଢ଼ା ସେ ଗଲେ ଖାଲି ଟୋକଳିଆ। ସେ ଆପଣାର ବୟସକୁ ଅଣ୍ଡାଳି ଅଣ୍ଡାଳି ଝୁସି ହୁଏ। ସାନ ଦର୍ପଣରେ ଭୁଲ ତାର ଧୋବଲା ବାଳ ଦେଖି ଖୁସି ହୁଏ। ତାର କନ୍ଧ ଦର୍ଶନ ଅନୁସାରେ ସେ ଭାବି ବସେ, ଖରାପ ଲୋକର ଆତ୍ମାର ପରଜନ୍ମ ହୋଇଥିଲେ ସେ ଚଞ୍ଚଳ ମରିଥାନ୍ତା। କେବଳ ଭଲ ଲୋକର ଆତ୍ମା ପରଜନ୍ମ ହିଁ ଦୀର୍ଘ ଆୟୁଷ ପାଏ। ସେ ପରଜନ୍ମରେ ଭଲ ଥିଲା, ଏଇ ଜନ୍ମରେ ଭଲ ଅଛି। ୟା ପରେ ଅବଶ୍ୟ ତାର ପରଜନ୍ମ ଅନିବାର୍ଯ୍ୟ। ସେ ଖୁସି ହୁଏ। କନ୍ଧ ସଂସ୍କୃତିର ଭଣ୍ଡାର ସେ। ତାହାରି ଉପରେ ନିର୍ଭର ଦେଇ ସେ କହେ, ଗଲେ ଯିବ, ଏଇଟା ପୁରୁଣା ହୋଇଗଲା, ଅକାମୀ ଦେହ, ଏଇଟାକୁ ଫୋପାଡ଼ି ଦେଇ ପୁଣି ଆଉଥରେ ଜନ୍ମ ହେବା ଭଲ। ସେ ଭାବେ ଜନ୍ମ ତାର ଆୟତ୍ତାଧୀନ, ତେଣୁ ଦୁଃଖ ନାହିଁ। ମାଳ ଜଙ୍ଗଲ ଆଡ଼କୁ ମୁହଁ କରି ସରଭୁ ସାଉତା ଭାବୁଥିଲା, ଆଉ ଥରେ ଜନ୍ମ ହେବ କି ନାହିଁ। ସୁନ୍ଦର ମାଳଭୂମି, ଅତି ସୁନ୍ଦର ରଙ୍ଗ ରଙ୍ଗର ପାହାଡ଼ ତଳେ ତଳେ ସ୍ଫଟିକ ସ୍ୱଚ୍ଛ ଝରଣା, ଚାରିଆଡ଼େ ହଳଦିଆ ଅଳସୀ ଫୁଲ ଭର୍ତ୍ତି, ଅଳସୀ ମହୁ କାନ୍ଥରେ ବି ଫେଣା ଝୁଲାଇବାକୁ ବ୍ୟସ୍ତ, ସବୁ ସୁନ୍ଦର। କିନ୍ତୁ ସରଭୁ ସାଉତା ଭାବୁଥିଲା କନ୍ଧର ଦୁର୍ଭାଗ୍ୟର କଥା। ଦିନୁ ଦିନ ଦୁର୍ଭାଗ୍ୟ ବଢ଼ୁଛି। ତଳର ଜମି ଗଲା, କନ୍ଧ ଚଢ଼ିଲେ ପର୍ବତରେ, ସେଠି ବି ସବୁ ପରର, ଆପଣାର ବୋଲି କିଛି ନାହିଁ। ଏଣିକି ପରର ବୋଝ ଉପରେ ଚୁଆଳି, ଦେହକୁ କାଟେ, ମନକୁ କାଟେ। କନ୍ଧର ରାଜ୍ୟ ସରିଛି, ତାର ଦେଶ ଛିନ୍ନ ଭିନ୍ନ। ହୁଏତ ଦିନେ ଲୋକ ଭୁଲିଯିବେ ସେ କନ୍ଧ ବୋଲି କେହି କେବେ ଥିଲା। ବଡ଼ ଭାଇ ସେ, କିନ୍ତୁ ସବୁଦିନେ କାଙ୍ଗାଳ। ବୁଢ଼ାମାନେ କହୁଥିଲେ, କେବେ କେଉଁ କାଳରେ ରାମ ବୋଲି କେହି ଜଣେ ରାଜପୁଅ ତାଙ୍କ ସ୍ତ୍ରୀ ଆଉ ଭାଇକି ଧରି ଏ ବଣକୁ ପଳାଇ ଆସିଥିଲେ। ପୃଷ୍ଠା 3। ସେତେବେଳେ ଦକ୍ଷିଣର ସାହୁକାରମାନଙ୍କର କନ୍ଧ ଦେଶରେ ଭାରି ଅତ୍ୟାଚାର। ପୁଞ୍ଜିବାଦୀଙ୍କର ଅତ୍ୟାଚାର ବିରୁଦ୍ଧରେ କନ୍ଧ ପାଇଲେ ଉପଯୁକ୍ତ ସର୍ଦ୍ଦାର। ପ୍ରାସ୍କା ହନୁ ମାଙ୍କଡ଼ ବଂଶର ହନୁ, କନ୍ଧ ଆଉ ଜାମ୍ବାକା ଭାଲୁ ଗୋତ୍ରର ଜାମ୍ବବାନ କନ୍ଧ ତାଙ୍କୁ ସାହାଯ୍ୟ କରିଥିଲେ। ଅନ୍ୟାନ୍ୟ ସବୁ ଗୋତ୍ରର କନ୍ଧମାନେ ତାଙ୍କର ସୈନ୍ୟ ହୋଇଥିଲେ। ଖଣ୍ଡ ବିଖଣ୍ଡ କନ୍ଧ ଗୋଷ୍ଠୀକୁ ରାମଚନ୍ଦ୍ର ଏକାଠି କରିଥିଲେ। ଦିନ ଦରିଦ୍ର ମଜୁରିଆ ଓ ଚାଷୀ ସୈନ୍ୟ ବର୍ଚ୍ଛା, ଖଣ୍ଡା, ପଥର, ବାଉଁଶ ଧରି ପୁଞ୍ଜିବାଦୀ ସଭ୍ୟତା ବିରୁଦ୍ଧରେ ଯୁଦ୍ଧ କରି ତାକୁ ଓଲଟାଇ ପକାଇଥିଲେ। ପରେ ସେହି ଦରିଦ୍ର ନେତା ହେଲେ ରାଜା। ସେହି ପୁଣି ପୁଞ୍ଜିବାଦୀ ସଭ୍ୟତା ବସାଇ ଗଲେ। ଦରିଦ୍ର ଯେଉଁଠି ଥିଲା ସେଇଠି, ଅଛବ ଯେଉଁଠି ଥିଲା ସେଇଠି। ତାଙ୍କର କୀର୍ତ୍ତି ଗାଇଲେ ବାଲ୍ମୀକି। ଜାତି ବିଶେଷ, ଜାତିର ରତ୍ନାକର। ରାଜା ରାଜା, ପରଜା ପରଜା, ଅବସ୍ଥା ମେଣ୍ଟୁ ନାହିଁ। ଜମି ଚାଲିଯାଉଛି, ଭାତ ଚାଲିଯାଉଛି, ଜାତି ଛିଣ୍ଡି ପଡ଼ୁଛି। କନ୍ଧ ବୋଲି ଜନ୍ମ ହେଲେ ଅପମାନ ସିନା, ମାନ ନାହିଁ। ସରଭୁ ସାଉତା ଭାବିଗଲା, ଦିନ ଥିଲା ଯେତେବେଳେ କନ୍ଧ ରାଜା ହୋଇଥିଲା, ଯୁଦ୍ଧ କରୁଥିଲା। ଯୁଦ୍ଧର ସଙ୍କେତ ବାଜା ଅଛି, ନାଚ ଅଛି, ଯୁଦ୍ଧ ନାହିଁ। କାହିଁ ସେକାଳର ଚିତ୍କାର, ଟୁଣୁହାମୁ, ହାଣ, ସାତ୍ରୀ ସାଜି କହିମାଇ, ମେରିଆ ସାଜି କହିମାଇ। ଶତ୍ରୁକୁ ବଳି ପକାଉଛି, ମେରିଆକୁ ବଳି ପକାଉଛି। ଆଉ ଶତ୍ରୁ ବଳି ପଡ଼ୁନାହାନ୍ତି, ମେରିଆ ବଳି ପଡ଼ୁନାହାନ୍ତି। ଦୁର୍ମୁ ଉପାସ ଅଛି, ଦର୍ତ୍ତନୀ ଉପାସ ଅଛି। କନ୍ଧର ଶକ୍ତି ନାହିଁ। ଶତ୍ରୁକୁ ମେରିଆ ପକାଇ ହାଣି ଦୁଇ ଉପାସୀ ଦେବତାଙ୍କୁ ଶାନ୍ତ କରିବ। ଗାଁ ସୁନସାନ। ସରବୁ ସାଉତା ଏକୁଟିଆ ପଡ଼ି ରହିଛି। ଦର୍ତ୍ତନୀ ଧରିତ୍ରୀ। ପୂଜା ଆରମ୍ଭ ହୋଇଛି। ଗାଁ ଲୋକେ ସମସ୍ତେ ଗାଁ ମୁଣ୍ଡରେ।
ଏଇ ପୌଷ ସରିଛି। ପୌଷର ଖରାରେ ମହୁଲ ମଦର ସୁଆଦ ଆଉ ନିଶା। ଖରା ଝାଞ୍ଚିରେ ଝୁମ୍ରା ଲାଗେ, ଋଣ କୁହୁଡ଼ିରେ ଭାସି ଚାଲେ ଛାଇ। ଅତୀତର ଆଉ ଭବିଷ୍ୟତର ବୁଢ଼ାର ଆଖି ଢୁଳେଇ ଆସେ ଭାବି ଭାବିକା। ଗାଁ ମୁଣ୍ଡରୁ ଝାକର ଦେବତା ତୋଟାରୁ ଢୋଲ ଶୁଭୁଛି ଦୁଡୁମ୍ ଦୁଡୁମ୍। ଜାନି ପୁରୋହିତ ମନ୍ତ୍ର ବୋଲୁଥିବ, ସମସ୍ତେ ସୁଖରେ ଥାଆନ୍ତୁ, ଫସଲ ଭଲ ହେଉ, ମେଘ ପାଳୁ, ବାଘ ନ ଖାଉ, ରୋଗ ନ ହେଉ, କେବଳ ଶୁଭ କାମନା। ଏତେ ଶୁଭ ପାଞ୍ଚି ପାଞ୍ଚି କେଉଁ ଶୁଭଟା ମାଡ଼ି ଯାଉଛି କନ୍ଧ ଦେଶରେ। ସବୁ ଉଚ୍ଛନ୍ନ ହୋଇଗଲାଣି। ଏହି ପ୍ରସିଦ୍ଧ ମେରିଆ ପୂଜା କନ୍ଧ ଦେଶରେ ପୌଷର ଶେଷରେ, ମାଘର ଆରମ୍ଭରେ। ସେତେବେଳେ ନରବଳି ପଡ଼ୁଥିଲା। ସାଉଁତା ଘରେ ଆଗରୁ ରଖା ହୋଇଥିବା ବଳିକୁ ପୃଷ୍ଠା 4 ପୂଜା ଦିନ କୋଳାହଳ କରି ଲୋକେ ଆଣିବାକୁ ଯାଉଥିଲେ। ସେହି ଦିନର ସମବେତ ଚିତ୍କାର ଆଜି ବି କାନରେ ବାଜିଯାଏ। ଶହ ଶହ ଲୋକଙ୍କର ଏକ ରାରେ ଗର୍ଜନ। ଓଡ଼େ ନାଟତି ଖିଣ୍ଡି, ଓଡ଼େ ନାଟତି ତ୍ରାଉଁ, ଆରେ ଗାର ବଡ଼ ମଣିଷ, ଆରେ ଗାଁର ମୁଣ୍ଡ। କୋୟୁ ହିପା ହାବୁ ମନେକି, ମେଲୁ ହିପା ହାବୁ ମନେକି, କୁକୁଡ଼ା ଛୁଆ ଅଛି କି, ମୟୂର ଛୁଆ ଅଛି କି, ନିଦା ସେଡ଼ା ହାବୁ ମନେକି, ନିଦା ମ୍ରିଙ୍ଗ ହାବୁ ମନେକି, ତୋର ପୁଅ ଅଛି କି, ନାଙ୍ଗେ ମାଛ ଲେଞ୍ଜ, ୱାତେ ପୁଷୁ ଲେଞ୍ଜୁ, ୱାତେ ଆମର ମାଘ ମାସ ଆସିଲା, ପୁଷ ମାସ ଆସିଲା। କେଉ ହିସା ହିଆମୁ, ମେଲି ହିପା ହିଆମୁ, କୁକୁଡ଼ା ଛୁଆ ଦେ, ମୟୂର ଛୁଆ ଦେ। ପ୍ରଥା ଅନୁସାରେ ସାଉଁତାକୁ ଟଙ୍କା ଦେଇ କିଣି ନେଇଛନ୍ତି। ଦର୍ତ୍ତନୀ ପାଇଁ ମରିଛନ୍ତି। କେତେ ନିର୍ଦ୍ଦୋଷ ଲୋକ ବଳି ପଡ଼ିଛନ୍ତି ଦେବତାର ପଥର ତଳେ। ଆଜି ନରବଳି ଆଉ ନାହିଁ। ମଣିଷର ପରବର୍ତ୍ତୀ ଘୁଷୁରି ନ ମିଳିଲେ ମୂଷା ବଳି। ଧର୍ମ ମୂଷାର ରକ୍ତ ଖାଉ, ଧର୍ତ୍ତନୀ ଖାଉ। ମଣିଷକୁ ଖାଇ ଖାଇ ଖୋଳପା କରିସାରିଛି, ଆଉ ମଣିଷର ରକ୍ତ ନାହିଁ। ଲିସେଣୀ ବିରାଟ ଢୋଲ, ରକ୍ତ ପୂଜାର ବାଜା ବାଜୁଛି। ବୁଢ଼ା ସାଉଁତା ଦେଖୁଛି ଅତୀତର ସ୍ୱପ୍ନ, ଯେତେବେଳେ କହିବାକୁ ବାଛିବାକୁ କେହି ନଥିଲା। ମଣିଷର ଧାରଣା ଥିଲା ଆପଣାର ରକ୍ତ ତର୍ପଣରେ ଦେବତାର ଶାନ୍ତି। ତେଣୁ ମଣିଷ ଆତ୍ମା ତ୍ୟାଗ କରୁଥିଲା। ଆପଣା ଭିତରୁ ଜଣକୁ ବଳି ପକାଇ ଦେବତା ପାଖେ ଚିତ୍କାର କରୁଥିଲା, ଯାହି ହିଲାଟେରୁ, କାଡ୍ନି ହିଲାଟେରୁ, କେହି କଷ୍ଟ ନ ହେଉ, ବାଘ ନ ରହୁ। ଅବରେ ମଣବେ, ବାଲରେ ମଣବେ, ସମସ୍ତେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ରାଜି କାଙ୍ଗାଲ ଆତେ ଜକା ବିସି କାଙ୍ଗାଲ ହିଲାରେଟୁ। ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲେ ବି ଦେଶରେ ଦୁର୍ଭିକ୍ଷ ନ ପଡ଼ୁ। ଉଲି ଗୋଜାଲେହେଁ ତାସା ଆପଦି, ଲେସୁନ ଗୋଜାଲେହେଁ ତାସା ଆପଦି। ପିଆଜ ଚାଷ ଭଲ ହେଉ, ରସୁଣ ଚାଷ ଭଲ ହେଉ। ଉଟା ମାଡ଼ ହେଲେ ହେଁ ପେରୁ ପାୟାପେ, ପାଏର ମାଡ଼ ଲେହେ କାଡଲା ଯାଜାପେ। ବଣର ଲଟା ପରି, ଜଙ୍ଗଲ ପରି ତାସ ମାଡ଼ିଯାଉ। ନାପୁରୁ ହକି ଆଦାର ହିହି ମଞ୍ଜାଉ। ମହାପ୍ରଭୁଙ୍କୁ ଖାଦ୍ୟ ଆମେ ଦେଉଛୁ। ନିଙ୍ଗେ ପେନୁ ବୋଗୁ ହିହି ମଞ୍ଜାଇ, ତୁମକୁ ଦେବତା ଭୋଗ ଦେଉଛୁ। ରାଜି ଉଜୋ ଅତାଇ ଦେଶ ଉଜୋ ଅତାଇ ତିଞ୍ଜିମ୍ ଜାନେ। ରାଜ୍ୟ ଉଜ୍ଜଳ ହେଉ, ଦେଶ ଉଜ୍ଜଳ ହେଉ, ତୁମର ଭୋଗ ଖାଇଲେ। ମଣିଷ ବଳି, ପିଚ୍ ପିଚ୍ ରକ୍ତ, ଆଖି ଅନ୍ଧ କରି, ବାଳଜଟ କରି ମଣିଷର ରକ୍ତ। କିନ୍ତୁ ସେ ଖାଲି ରକ୍ତ ଦେଖିବ ବୋଲି ମଣିଷକୁ ହାଣୁଥିଲା ତା ନୁହେଁ। ପୃଷ୍ଠା 5 ଗୋଷ୍ଠୀର ମଙ୍ଗଳ ପାଇଁ ସେ ବଳି ପକାଉଥିଲା। ଭାବୁଥିଲା ହୁଏତ ଦେବତା ପ୍ରସନ୍ନ ହେବ। ଉପରେ ଧର୍ମଦେବତା, ତଳେ ଧରିତ୍ରୀ। କିନ୍ତୁ କି ଦୁଃଖ! ପଦେ ପଦେ ସେ ବୁଝୁଥିଲା ଗୋଷ୍ଠୀର ଜଣକୁ ନିକାଶ କରୁଛି। ତେଣୁ 8 ଦିନ 15 ଦିନ ପୂର୍ବରୁ ବଳିକୁ ରାଜା ଉପଚାରରେ ରଖୁଥିଲା ସେ। ବଳିର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଆଶା ପୂରଣ କରୁଥିଲା। ବଳି ପଡ଼ିବା ଦିନ ମଦରେ ମାତି ସମସ୍ତେ ବିବେକକୁ ଶୁଆଇ ପକାଉଥିଲେ। ତଥାପି କି କରୁଣ ସ୍ତୋତ୍ର ସେ ଦେବତା, ତୋରି ଶାନ୍ତି ପାଇଁ ଏ ମଣିଷ ବଳି। ଆମର ପାପ ନାହିଁ, ପାପ ନାହିଁ। ତୁ ଭିଆଇଛୁ, ତୁ ଖାଉଛୁ, ଆମର ପାପ ନାହିଁ। ନିଙ୍ଗେ ବାରପୂଜା ହିହି ମଞ୍ଜାଇ,
ତତେ ବାରପୂଜା ଦେଉଛୁ। ବାର ଲାଚ ହିହି ମୁଞ୍ଜାଇ ବାର ଲାଞ୍ଚ ଦେଉଛୁ। ନାଙ୍ଗେ ପାପୁ ହିଲେଇ ଆମକୁ ପାପ ହେଉନାହିଁ। ନାଙ୍ଗେ ଦୋହ ହିଲେଇ ଆମକୁ ଦୋଷ ହେଉନାହିଁ। ଇଟା କାଣ୍ଡା ତିଞ୍ଜିମ୍ ଜାନେ ବର୍ଛା ଖାଉଛି। ମେରିଆ କାଣ୍ଡେ ତିଞ୍ଜିମ୍ ଜାନେ ଖଣ୍ଡା ଖାଉଛି। ମେରିଆ ଡୋର୍ଲି ତିଞ୍ଜିମ୍ ଜାନେ ତୁମର ବଳିବନ୍ଧା ଦୌଡ଼ି ଖାଉଛି। ମନା କଡଲିନ୍ ତିଞ୍ଜିମ୍ ଜାନେ ତୁମରି କୁରୁଡାହି ଖାଉଛି। ତଳେ ଦର୍ତ୍ତନି ମତାତ୍ ଉପରେ ଦର୍ମୁ ଦେମତା। ନିଙ୍ଗେ ଜାନୁ ହିହି ମୁଞ୍ଜାଇ ନାଙ୍ଗେ ପାପୁ ହିଲେ ତୁମକୁ ଆମେ ଦେଉଛୁ ଆମକୁ ପାପ ନାହିଁ। ନାନୁ କୋଡ଼େ ଆଏ ପାପୁ ହିଲେ ଆମେ ଟିକିଏ କିଛି କରୁନାହୁଁ ପାପ ନାହିଁ। ଏହିପରି ଆପଣାକୁ ଠକି ଧର୍ମ ପାଇଁ ଦର୍ତ୍ତନୀ ପାଇଁ କେତେ ନିର୍ଦ୍ଦୋଷ ଲୋକଙ୍କୁ ସେମାନେ ବଳି ପକାଇ ଦେଇଛନ୍ତି। ଆଜି ସାଉତାର ଆୟୁଷ ସରି ଆସିଛି। ସବୁ ବଳି ସରିଛି। ଧର୍ମ ଅଛି, ଦର୍ତ୍ତନୀ ଅଛି, କନ୍ଧର କିଛି ବଉଡ଼ି ଘଟି ନାହିଁ। ସର୍ବୁ ସାଉତା ଭାବୁଥିଲା ସବୁ ବୃଥା, ସବୁ ଅନ୍ଧାର ଆଗରେ। ଆଉ ପଛରେ ଜୀବନଟା ସୁଖରେ କଟିଛି। ଚିନ୍ତା ନାହିଁ, ଦକ ନାହିଁ, ଖାଲି ଶିକାର, ତାସ, ମଦ ଆଉ ପୃଷ୍ଠା 6 ଫୁର୍ତ୍ତି। ରେ ବୋଲି କହିବାଠୁ ଶୁଣି ନାହିଁ। ହଜୁର ବୋଲି କାହାକୁ ଡାକି ନାହିଁ। ଯାହାକୁ କହିଲେ ବି ଓଡ଼େ ଶୋଇ ହେ ସଙ୍ଗୀ ହେ ସଙ୍ଗୀ। କାହାରି ସ୍ତ୍ରୀକୁ ଚାହିଁ ନାହିଁ, କାହାରି ଜମିକୁ ଝିଙ୍କି ନାହିଁ। ସିଧାସଳଖ ସେ ଶାଳ ଗଛ ପରି। ଆଜି ଦିନ ସରି ଆସିଛି ଯେପରି। ଏଡ଼େ ବିଶାଳ ବୃଷାଳ ଦେହ ଭିତରେ କେଉଁଠି କଳ ବିଗିଡ଼ି ଯାଇଛି, ଅଟକି ଯିବ କେଉଁ ମୁହୂର୍ତ୍ତରେ। ଯାଉ, ପୁଣି ଜନ୍ମ ହେବ ସେ। ମାଣ୍ଡିଆର ସୁଆଦ ଅଛି, ମାଂସର ସୁଆଦ ଅଛି, ମଦରେ ଅଛି ନିଶା। ଆଉ ସୁନ୍ଦର ବନଭୂମି। ଏଇ ଅଳସୀ ଛୁଆଁ ଢାଲୁଆ ସାନ ପର୍ବତ, ସବୁଜା ନେଳି ପିନ୍ଧା କରମଙ୍ଗା ପରି ପାହାଡ଼, ତା ଉପରେ ହାଲୁକା ହୁଗୁଳା ରଙ୍ଗର ମେଘ। ଏଠି ସ୍ୱପ୍ନ ରହିଛି। ଏଡ଼େ ସୁନ୍ଦର ମଣିଷ ଜନ୍ମଠୁ ଅଲଗା ହୋଇ ପାରିବ ନାହିଁ ସେ। ସର୍ବ ସାଉତା ଉଠି ଠିଆ ହେଲା। ଘରକୁ ଯାଇ ତାର ବଇଁଶୀ ନେଇ ଆସିଲା। ପୌଷର ମନ ଉଲ୍ଲାସ ଖରାରେ ଠିଆ ହୋଇ 2 ହାତ ଲମ୍ବା ବଇଁଶୀରେ 2 କଣ ଲମ୍ବା ରାଗିଣୀ ଛାଡ଼ିଦେଲା ସେ ମାଳ ଉପରେ। ତାର ବିବାହକାଳୀର ରାଗିଣୀ। ଯେଇତା ନିଲ୍ସା ମା ବାଇଲେ ଯେଇତା ତାଲସା ମା ବାଇଲେ। ଏଇ ମାଳ ଉପରେ ହଜି ଯାଇଥିବା ଯୌବନ କାଳର ପ୍ରେୟସୀ ନିଲ୍ସ, ତାଲସା ଲେମ୍ବୁର ଡମ୍ବୁରମାନଙ୍କର ନାଁ ଧରି ପ୍ରାଚୀନ ରୀତିର ବୁଢ଼ା ସାଉତାର ବଇଁଶୀରେ ଡାକିଗଲା। ଯେପରିକି ତାକୁ କାଳିସୀ ଲାଗିଛି, ନାଚିନେ ଦେବତା ଲାଗିଛି। ସେ ବି ଜୀବନୀ ଶକ୍ତିର ପୂଜା କରିବ ବଇଁଶୀରେ। ବୁଢ଼ା କୁକୁର ଦସ୍ରୁ ହାଣ୍ଡିଶାଳରୁ ଚମକି ଆସି ସାଉତାର ଗୋଡ଼ ଚାଟିଲା। ବଇଁଶୀ ବଜାଉ ସାଉତା ନାଚିଲା। ଜୀବନ ସତ୍ୟ, ଜୀବନ ସୁନ୍ଦର। ପୁରୁଣା ଦେହଟା ଗଲେ ଯାଉ ପଛେ, ପୁଣି ଜନ୍ମ ହେବ ସେ ଏହି ସୁନ୍ଦର ପୃଥିବୀରେ। ପୌଷର ଖରାରେ ପ୍ରଜାତିରେ ଉଡ଼ୁଛନ୍ତି କେତେ ଅଜଣା ବଣଫୁଲର ବାସ୍ନା ଚମକି ଆସୁଛି। ବଣ ଦେଶର ବାସ୍ନା। ସାମ୍ନାରେ ପର୍ବତ ଉପରେ ଖରା ଲହଡ଼ି ଭାଙ୍ଗୁଛି। ଗାଁ ଘୁମଉଛି। ସାଉତା ବଇଁଶୀ ବଜାଇ ନାଚୁଛି। ହଠାତ୍ ଛାତି ଭିତରେ କ'ଣ ହୋଇଗଲା। ଦେହଟା ବେମାର ଥିଲା, ଛାତିରେ ବଥା। ଶାଳ ଗଛକୁ ଆଉଜି ପଡ଼ି ଗୋଟାଏ ହାତ ବଇଁଶୀରେ, ଗୋଟାଏ ହାତ ବୁଢ଼ା କୁକୁର ଉପରେ ଥୋଇ ସାଉତା ଟିକିଏ ଢୁଳେଇ ପଡ଼ିଲା। ଛାତି କ'ଣ ହୋଇଗଲା। ମୁଣ୍ଡରେ ଯନ୍ତ୍ରଣା। ଆଖି ଆଗରେ ଗୋଲ ଗୋଲ କଳା କଳା ଛାଇ। ଅଳ୍ପ ସମୟରେ ସର୍ବୁ ସାଉତାର ଜ୍ଞାନ ହଜିଗଲା। ତଳେ ଦର୍ତ୍ତନୀ ଉପରେ ଦର୍ମୁ। କନ୍ଧ ଜାତିର ସବୁଠାରୁ ବଡ଼ ପୂଜା ଦିନ ସର୍ବୁ ସାଉତାର ମୃତ୍ୟୁ ହେଲା। ଭାଗ 2 ପୃଷ୍ଠା 7। ଗାଁ ଉପର ଦିଶେ ଗୋଟାଏ ପାଖେ ଗାଁ। ପାହାଡ଼ର ଜିଙ୍ଗ୍ଲି ଚୂଡ଼ା ଅଧେ ବାଟ ଜଡ଼ା ଫସଲ ଗୋଡ଼େଇଛି। ତେଣିକି ଭୀଷଣ ଅରଣ୍ୟ। ଗୋଟାଏ ପାଖେ 7 ତାଳରେ ଅନ୍ଧାରୁଆ ବଣ, ତଳେ ତଳେ ଗହୀର ଝୋଲା। ତା ସେପାଖେ ଅତଟ ପାହାଡ଼ ପାଖେ ତାସ ଉପତ୍ୟକା। ତା ସେକଡ଼ରେ ଦା ଫାଳ ପରି ବିରାଟ ପର୍ବତ। ଆଉ ଗୋଟାଏ ପାଖେ ଗାଁ। ପାହାଡ଼ର ତଳ ଢାଲୁ ଧାନବିଲକୁ ଓହ୍ଲାଇ ପଡ଼ି ପୁଣି ଚଢ଼ିଯାଇଛି ଅରଣ୍ୟମୟ ପର୍ବତ ଉପରକୁ। ଯେଉଁଆଡ଼େ ଚାହିଁଲେ ଅସୁମାରୀ ପର୍ବତର ମାଳ। ଘନ ଜଙ୍ଗଲ ଝଞ୍ଜିଲା ପରି ତା ଉପରେ ପର୍ବତର ବିମାନ। ଗାଁ ଭିତରେ ଏତେ ଧୁମ୍ଧାମ୍। 500 ଲୋକଙ୍କର ଘର। ପଦାରୁ ଚାହିଁଲେ କେଉଁଠି ଗାଁ ତରା ପତା ମିଳେ ନାହିଁ।
ଗାଁ ଉପରର ଧୂଆଁ ଆଉ କୁହୁଡ଼ିର ଧୂଆଁ ଏକାଠି ମିଶାଇ ବିଛାଇ ହୋଇପଡ଼େ କ୍ଷେତ ଉପରେ, ବଣ ଉପରେ। ଏଇ ତାର ବୁନିଆଦୀ ଭୂଇଁ। ସରବୁ ସାଉଁତାର। ଆର୍ଯ୍ୟ ଆସିଲେ। ସେ ତ କାଲିକାର କଥା। ତା ଆଗ ଦିନ ଦ୍ରାବିଡ଼ ଆସିଥିଲେ। ତା ଆଗରୁ ହଳଦିଆ ଧାର ମୁହାଁ, ନାକ ଚେପଟା, ମିଞ୍ଜି ମିଞ୍ଜି ନେଳିଆଖିଆ ଲୋକଙ୍କର ସୁଅ। ଗଦବା, ପାରେଙ୍ଗା, ସାଉଁରା ମୁଣ୍ଡାର କୁଂ କାଂ ଚୁଂ ଚାଂ ଭାଷୀ ଲୋକେ। କିନ୍ତୁ ଆଦିମ କାଳରୁ ପାହାଡ଼ର ସାଥୀ ଧର୍ତ୍ତନୀର ପୁଅ ଏଠି କନ୍ଧ। ତାଙ୍କର ଏ ସ୍ୱରାଜ୍ୟ ତାସ ଭୂଇଁ, ଶିକାର ଭୂଇଁ। ପାହାଡ଼ର ଖଣ୍ଡ ପରି ବିଶାଳ ଦେହ ତାର ଶାଳଗଛ ମୂଳେ ପଡ଼ି ରହିଥାଏ। ପବନ ଝିମଝିମ କରୁଛି। ସତେକି ବଇଁଶୀର ଶେଷ ତାନର ସବାଶେଷ ଲହଡ଼ିଟି ବୁଲି ଲାଗିଛି, ଭଉଁରୀ ଲାଗିଛି। ଗାଁ ଶୂନଶାନ। ଗାଁ ଲୋକେ ପୂଜାରେ ବ୍ୟସ୍ତ। କିଛି ସମୟ ଗଲା। ସାଉଁତାର ସ୍ୱରଶବଦ ନାହିଁ। ମାଛି ବେଢ଼ିଲେ। ପ୍ରଭୁର ଦେହ ପାଖେ ବସି ଦସ୍ୟୁ କୁକୁର ଦର୍ମ ଆଡ଼କୁ ମୁହଁ କରି ବିକଳ ହୋଇ ଚିତ୍କାର କଲା, ଓ ଓ ଓ। ଦର୍ମ ପାହାଡ଼ ସେପାରି ମୁହଁ ଲୁଚାଇଲା। ଏଫାକୁ ସେଫାକୁ ଚହଳିଗଲା। ଗୁଡ଼ାଏ କଟାକଟି, ଛକାଛକି, ଛାଇର ଆଲୁଅର ଗାର। ଗୋରୁ ଲେଉଟିଲେ। ଧୂଳିର ମେଘ ଉଡ଼ିଲା ରଙ୍ଗ ଅବିର ପରି। ଝୋଲା କୁକୁର ଧଡ଼ ଧାଡ଼ ଢୁଙ୍ଗ ଢାଙ୍ଗ ସରିଲା। ଝଙ୍କା ବରଗଛ ତଳେ ମୂଷାର ରକ୍ତ ଆଉ ରନ୍ଧା ମଦ ଢାଲି। ହାତେ ଉଞ୍ଚ ଗୁମୁଡ଼ିଆ ଉପରେ କୁକୁଡ଼ା ଡିମ୍ବ ଥୋଇ ହଳଦିଆ ନାଲିଆ ଟୋପିକା ଚିତ୍ର ହୋଇଥିବା ସାନ ସାନ କାଠଖଣ୍ଡ, କାଠ ବର୍ଚ୍ଛା ଓ ଖେଳନା ବାଘ ମୂର୍ତ୍ତି ତଳେ ଥୋଇଦେଇ ସବୁ ଶ୍ଲୋକ, ସବୁ ମଙ୍ଗଳ କାମନା ଶେଷ କରି ଗାଁ ଲୋକେ ଗାଁକୁ ଚଢ଼ିଲେ। ପୂଜା ସରିଛି। ଏଥର ମଦପିଆ ଆଉ ଫୁର୍ତ୍ତି। ପୃଷ୍ଠା 8। ଆଲୁଅର ଗାର ସାନ ହେଲା। ଛାଇର ଗାର ବଢ଼ିଗଲା। ଦସ୍ୟୁ ବସି କାନ୍ଦୁଥାଏ। ତାର କୁକୁରିଆ ଆଖି କଣରୁ ଛାପି ପଡ଼ୁଥାଏ ବଡ଼ ବଡ଼ ଲୁହ। ତୁନି ଗାଁ ଭିତରେ ଚହଳି ବଢ଼ିଗଲା। ଆନନ୍ଦର ହର୍ଷରୋଳ। ଏଥର ମଦପିଆ ହେବ। ମଦ ଦାଣ୍ଡକୁ ଅଣା ହେଲା। ହାତରେ ଛେଲୁଆ, ଲାଉତୁମ୍ବା ବୋତଲ, ଟିଣ ଧରି ଗାଁ ଲୋକେ ମଦକୁ ବେଢ଼ି ବସିଲେ। ଗେଧ ଖେଙ୍କିଲା ପରି ବୁଢ଼ାମାନଙ୍କର ଖଡ଼ ଖଡ଼ ଗମ୍ଭୀର ଭାଷା ମଦ ଲୋଭରେ ଆହୁରି ବ୍ୟଗ୍ର ହୋଇ ଉଠୁଛି। କିଏ ପିଇଲାଣି, କିଏ ପିଇବାକୁ ଯାଉଛି। ବୁଢ଼ା ହଡ଼ାଟିଏ ମରା ହୋଇ ଦୁଇଫାଳ ହୋଇ ଠାଏ ଟଙ୍ଗା ହୋଇଛି। ରକ୍ତ ବୋହୁଛି ଥପ ଥପ। ମଦ ପିଇବା ପରେ ବଡ଼ ଅଗି ଜଳିବ। ଅଧେ ମାଂସ ନିଆଁରେ ପୋଡ଼ି ସେକି ଖିଆ ହୋଇଯିବ। ବାକି ଅଧକ ଶାଗୁଆତି। ଠାଏ ପୁରୁଷଙ୍କ ମଦ ପିଆ, ଠାଏ ସ୍ତ୍ରୀଙ୍କର। ହଳଦୀ ଲଗେଇ ମୁହଁରେ ମୁଣ୍ଡରେ ଜଡ଼ା ତେଲ ବୋଳି ସେମାନେ ପତଙ୍ଗ ପକେଇ ବସି କିଚିରି ମିଚିରି ଲଗେଇଛନ୍ତି। ଏଠି ସେଠି 2 ଜଣ 4 ଜଣ କନ୍ଧ କକାରୁ ପିଲାମାନେ ଅଣ୍ଟାରେ ସାନ ସାନ କୌପୁନି ଖୁସି ଦେଇ 1 ଗୁଡ଼ିକିଆ 2 ଗୁଡ଼ିକିଆ ଡେଉଁଛନ୍ତି। ଧୂଳିରେ ଗଡ଼ୁଛନ୍ତି। ମୁହଁରେ ଆଖିରେ ଉଜ୍ଜଳ ହସ। ଆଜି ବଡ଼ଦିନର ବଡ଼ ପର୍ବ। ହସ୍ରୁ କୁକୁର ବୋବାଳି ଛାଡ଼ୁଥାଏ। ମାଂସର ବାସ୍ନାରେ ତାର ନାକ ନିଶ ଫୁଲିଯାଏ ଆପେ ଆପେ। କାନ୍ଦଣା ମଝିରେ ମାଂସ ବାସ୍ନାକୁ ଉଣ୍ଡି ନାକ ଶୁଙ୍ଗୁ ଶୁଙ୍ଗୁ ହୁଏ। କିନ୍ତୁ ପାଖରେ ସାଉଁତାର ଦେହ ଖାଲି ଦେହଟା ଶୁଖିଲା ସାପକାଠି ପରି। ଏକା ଥାଳିରୁ ସାଉଁତା ସାଙ୍ଗରେ ଭାତ ଖିଆ। ଏକାଠି ବଣରେ ଶିକାର। ରାତିରେ ଯେତେବେଳେ ବାହାରେ ଅଜଣା ଭୟ। ଅନ୍ଧାରରେ ବାଡ଼ି ତଳେ ତଳେ କୁକୁରର ଜମଡୁର୍କା, କଲରା ପତରିଆ, ବାଘର ଦାଉ ଦାଉ ଆଖି। ସେତେବେଳେ ଘର ଭିତରେ ନିଆଁ ପାଖେ ଏକାଠି କିଙ୍କିରି କିଙ୍କିରି ହୋଇ ସେ ଆଉ ତାର ସାଉଁତା। କିଏ ଆଉ ତାର ନିଶ ଓଟାରି ଗଲେ କରିବ। ମୁହଁରେ ଭର୍ତ୍ତି କରିବ ଧୂଆଁପତ୍ର ଧୂଆଁ। ଦେହରେ ଘା ହେଲେ ଶୁଖିଆ ପାଣିରେ ଧୋଇ ଧାଇ ଭଲ କରିଦେବ। କିଏ ବୁଝିବ ତାର କୁକୁର ମନର କଥା। ତାର ସାଉଁତା ବିନା ସମସ୍ତେ ଭୁଲିଯିବେ ମଣିଷର ଭୁଲା ମନ। କିନ୍ତୁ ସେ ମୁହଁକୁ ଚାଟେ, ପାଦକୁ ଚାଟେ, ବାରମ୍ବାର ବୁଝେ ସବୁ ଥଣ୍ଡା, ସବୁ ଶେଷ। ଆକାଶ ଫଟେଇ ଚିତ୍କାର ଛାଡ଼ିଦିଏ। ଦେବତା ଆଡ଼କୁ କୁକୁର ସେଠୁ ଉଠେ ନାହିଁ। କିଛି ସମୟ ପରେ ଆହୁରି ମଦ ଆଣିବାକୁ, ମାଂସ ଆଣିବାକୁ, ଘରୁ ଜାଗା ନେବାକୁ ସାଉଁତାର ଘରର ଲୋକେ ଘରକୁ ଆସିଲେ। ଆସିଲା ସାଉଁତାର ଭାଇ ଲେଞ୍ଚୁ, ଚନ୍ଦ୍ର, କନ୍ଧ, ସାଉଁତାର ପୁଅ ଦିଉଡୁ, କାର୍ତ୍ତିକ, କନ୍ଧ।
ଡେଙ୍ଗା ଗୁଡ଼ିଆ କଳିଙ୍ଗୀ ଲଢ଼େଇ ଗଞ୍ଜା ପରି ଭେଣ୍ଡିଆର ଚେହେରା ପିଲା ପରି ନୁହେଁ। ତାର ସ୍ତ୍ରୀ ଜୁୟୁ ଫୁଲି 9 ମାସର ଗର୍ଭ। ସାଉଁତାର ଅଭିଆଡ଼ି ଝିଅ ପୁବୁଲି ପ୍ରଜାପତି। ତାର କୁଟୁମ୍ବ ଏତିକି। ଲେଞ୍ଜୁ ପାଖ ବଖରାରେ ବସିଲା ମଦ ରଖିବାକୁ। ସେ ସାନ ଟିଣଟିଏ ରଖିଛି। ଦୌଡ଼ୁଛି ଆଖି ଟଳଟଳ। ପୁବୁଲି ବେଶ୍ ହୋଇଛି। ପୃଷ୍ଠା 9। ସମସ୍ତେ ଭାବିଥିଲେ ସାଉଁତା ସବୁଦିନ ପରି ଅଳସେଇ ଶୋଇପଡ଼ିଛି। ଦୌଡ଼ୁ ବିରକ୍ତ ହେଲା। ଆଜି ପରା ଦିନରେ ଆନନ୍ଦ ମୌଜରେ ନ ମାତି ବାପା ଏ ପର୍ଯ୍ୟନ୍ତ ଶୋଇଛି। ଆଉ ଟିକିଏ ଗଲେ ଆଲୁଅ ଚାଲିଯିବ। ଦିଉଡୁ ଭାବିଲା ବାପାକୁ ଉଠେଇ ଦେବ ତାର କର୍ତ୍ତବ୍ୟ। ଗାଁ ମଦରୁ କିଛି ଟୋପାଏ ସାଇତୁ ସେ ତାପରେ ଘରେ ସାଇତା ହେବ। ଦୌଡୁ ପାଖକୁ ଗଲା। କୁକୁରଟାର ଅନର୍ଥକ ବୋବାଳିରେ ସେ ବିରକ୍ତ ହେଉଥିଲା। ଟୋକା ଉଞ୍ଜେଇ କୁକୁର ପାଖକୁ ସେ ଚମକି ଗଲା। ସାଉଁତାକୁ ଡାକିଲା, ଜବାବ ନାହିଁ। ହଲେଇ ଦେଲା, ଜବାବ ନାହିଁ। ଅଳ୍ପ ମଦ ନିଶା ଘାରିଥିଲା ତାକୁ। ତାପରେ ବାରମ୍ବାର ହଲାହଲିରେ ସେ ବୁଝିଲା ତାର ମଦଭୋଳା ମୁଣ୍ଡ ପଛକୁ ଘୁଞ୍ଚେଇ ଦେଇ ଛାତି ଭିତରେ ବେସିରା ହାଡ଼ ଭିତରେ ପଶିଗଲା ଯେପରି ଶୀତର ସୁଅ। ଶେଷଥର ବାପା ବୋଲି ଡାକି ଦେଇ କପାଳରେ ହାତ ଦେଇ ଦିଉଡୁ ଥକ୍କା ହୋଇ ବସି ପଡ଼ିଲା। ଦିଉଡୁ ପାଟି କଲା। ଘରର ଲୋକେ ଜମା ହେଲେ। ସମସ୍ତେ ମିଶି କାନ୍ଦିଲେ, କୋଡ଼ିଲେ, ଛାତିରେ ପିଟିଲେ, ନଖରେ ଗାଲକୁ ଚିମୁଟି ଚିମୁଟି ଓଟାରି ଲୁହ ବୁହାଇଲେ। ସମସ୍ତେ ବିକଳ ହୋଇ କାନ୍ଦିଲେ, ଗଡ଼ିଲେ। ଯେଉଁଠି ଥିଲା କାର୍ତ୍ତିକ ପରବର ଆନନ୍ଦ ଉତ୍ସାହ ସେଇଠି ଓହ୍ଲାଇ ଆସିଲା ସଞ୍ଜ ଆକାଶର ଅନ୍ଧାର। ଆଲୋ ଆଲୋ ହାତେଉଁ ହାତେଉଁ ହାୟ ହାୟ ମରିଗଲି। ତେଲ ହଳଦୀ ବୋଲା ମୁହଁରେ ଲାଗିଗଲା ଗାଁ ଦାଣ୍ଡର ବାଲି। କାନ୍ଦଣା ଶୁଣି ସମସ୍ତେ ଗଦା ହୋଇ ପଡ଼ିଲେ। କାନ୍ଦଣା ବଢ଼ିଲା। ଧାଡ଼ି ଧାଡ଼ି ହୋଇ ସ୍ତ୍ରୀ ଲୋକମାନେ ବସି ସମସ୍ୱରରେ ବିଳାପ କଲେ ଗୀତ ବୋଲି ବୋଲି। ଆଲୋ ଆଲୋ ହାତେଉଁ ହାତେଉଁ ପାପୁ ନିଙ୍ଗେ ଓୟା ତାଣାକି ନିଙ୍ଗେ ତିଞ୍ଜା ତାଣାକି ପାପୁ। ପୁରୁଷମାନେ ସାଉଁତାର ଶବକୁ ବେଢ଼ି ବ୍ୟସ୍ତ ହୋଇ ପଡ଼ିଲେ। ଅନେକ କାମ ବାକି। ଦସ୍ୟୁ ଉଠିଲା। ତାର ଫୁଲ ଛାଞ୍ଚୁଣୀ ପରି ଲାଙ୍ଗୁଡ଼ଟିକୁ ତଳେ ପିଟିଲା। ଦେହଟାକୁ ଝାଡ଼ିଲା। ମଣିଷ ମଣିଷକୁ ଆଦରି ନେଲ। ଏଥର ତାର ଛୁଟି। ମାଂସର ବାସ୍ନା, ରକ୍ତର ବାସ୍ନା ଉଣ୍ଡି ଉଣ୍ଡି ସେ ଚାଲିଲା। ଚାରିଆଡ଼େ ହୋ ହୋ ଘୋ ଘୋ। ତାହାରି ଭିତରେ ସମସ୍ୱରରେ ମୃତ୍ୟୁର ଛନ୍ଦ। ନିଙ୍ଗେ ଓୟା ତାଣକି ନିଙ୍ଗେ ତିଞ୍ଜା ତାଣାକି ପାପୁ। ତୁମକୁ ଶୋଷିଦେଲା କି ତୁମକୁ ଖାଇଗଲା କି ହାୟ ହାୟ। ଦୂରର ପର୍ବତ ଆଉ ଗଛ ସେ ଦିନବେଳେ ବାରି ହୁଏ ନାହିଁ। ହଠାତ୍ ନାଲି ଗାରଗର ଦିଗ୍ବଳୟ ଆଗରେ ଅନ୍ଧାରି ଅନ୍ଧାରି ହୋଇ ଠିଆ ହୋଇ ରହି ଅନ୍ଧାର ଦରିଆରେ ସବୁ ଉଡ଼ିଗଲା। ରାତି ହେଲା। ପୃଷ୍ଠା 10। ଲେଞ୍ଜୁ କନ୍ଧର ହୋସ ହେଲା। ଏଥର ସବୁ ସରିଲା। ବଡ଼ ଭାଇ ଆଉ ବସି ନଥିବ। ଘର ଆଗରେ ପଥର ଉପରେ ବିରାଟ ଧୁଙ୍ଗିଆ ପିଟା ଆଉ ମଝିରେ ମଝିରେ କାଶ। ବଡ଼ ଭାଇ ଗଲା। ସେ ବଞ୍ଚିଛି, ଏମିତି ଦିନେ ସେ ବି ଯିବ। ଲେଞ୍ଜୁ କନ୍ଧ କାନ୍ଦିଲା। ଦେଉଡ଼ି ଥକ୍କା ହୋଇ ନିଆଁ ଆଡ଼କୁ ଅନେଇ ଠିଆ ହୋଇଥାଏ। ଦେଉଡ଼ି ପାଟି କଲା, ଛି ଅଶୁଭ, ପଛକୁ ଅନାନ୍ତି ନା। ମାଲଭାଇ ପୁଣି ଗାଧୋଇ ପାଧୋଇ ମୁଣ୍ଡରେ ଜଡ଼ା ତେଲ ବୋଳି ଘରକୁ ଫେରିଲା ବେଳକୁ ବସିଲା ତଣ୍ଟିରେ ପୁବୁଲି କାନ୍ଦୁଛି। ମଣିଷର କାନ୍ଦଣା ନୁହେଁ ତ, ଜନ୍ତୁର କାନ୍ଦଣା। ଯେମିତି ଗୁଲି ଖାଇ ପଳେଇ ଯାଇଥିବା ବାର୍ହାୟା ଝୋଲାକୂଳର କାଦୁଅରେ ଗଡ଼ି ଗଡ଼ି କାନ୍ଦେ। ଦିଉଡ଼ି କାମ କଲା ନାହିଁ। ବାପ ଯେଉଁ ପଥରରେ ବସେ ସେଠି ଥକ୍କା ହୋଇ ବସି ରହିଲା ଆଉ ଧୁଙ୍ଗିଆ ଟାଣିଲା। ଲେଞ୍ଜୁ ଗୋରୁ ଗାଈକି ଫିଟେଇ ନେଇଗଲା। ପିଉ ନାହିଁ। ଯାଇଥିବ ବଣକୁ କନ୍ଦା ଖୋଳି। ସେ ଆଣିଲେ ରନ୍ଧା ହେବ। ଘର ଭିତରେ ପୁବୁଲି କୋଉଠି ପଡ଼ି ରହି କାନ୍ଦୁଛି। ଦୁଆରେ ଦସ୍ୟୁ ଶୋଇଛି। ଲାଞ୍ଜ ତଳେ ମୁଣ୍ଡ ପୋତି ଶୋଇ ରହିଛି ସେଇଟା। ଦୌଡୁ ବସି ରହିଲା। ସବୁ ସୁନସାନ। ଭାବିବାକୁ ମନ ହୁଏ। ଭାବନା ମଝିରେ ମୁଣ୍ଡ ଭିତରେ ତୋଫାନ ଆସେ। ଆଖିରୁ ଲୁହ ଧାର ଲାଗି ରହେ। ଆଉ ମନେ ହୁଏ ନଈ ପଡ଼ି ଭାଙ୍ଗି ପଡ଼ି ତଳେ ପୋତି ହେବାକୁ। ପୁଣି ନିଜକୁ ସମ୍ଭାଳି ନିଏ। ଭାବିବାକୁ ମନ ହୁଏ। ଖାଲି ଭାଁ ଭାଁ ଲାଗେ। ଆଖି ରହେ ଶୂନ୍ୟରେ। ଧୁଙ୍ଗିଆ ପିକା ଜଳିଯାଏ।
ଆଜି ପାଇଁ ଏତିକି। ଧନ୍ୟବାଦ।